ଫ୍ରେଣ୍ଡସ୍, ଆଜିକା ଡେଟ୍ର ଜେନେରେସନ୍ ମାନଙ୍କ ପାଇଁ ମଧ୍ୟ ବ୍ଲଗିଂ ଗୋଟେ ଭଲ ଅପସନ୍ ରହିଛି ଜବ୍। ବ୍ଲଗିଂର ଭେକେନ୍ସି ଆସିଛି ଡାଇଗ୍ରାମ ଦ ଇମେଜ୍ ତରଫରୁ ଆସିଛି, କଟକ ଲୋକେସନ୍ ପାଇଁ ରହିଛି। ଏଥିରେ ଆପଣମାନଙ୍କୁ 34,000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ସାଲାରି ମିଳିବ। ଆପଣମାନେ ବ୍ଲଗିଂର ଜବ୍ ହିଁ କରିବେ। ଏଣ୍ଡ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ, ପୁରା ଡିଟେଲ୍ସ ଅଫିସିଆଲ ନୋଟିଫିକେସନ୍ଟି ପାଇପାରିବେ। ଏଣ୍ଡ କେମିତି ଆପ୍ଲାଏ କରିବେ, ସେଥିରେ କ'ଣ ଇନଷ୍ଟ୍ରକ୍ସନ୍ ଅଛି, ସେସବୁ ବି ଡିଟେଲ୍ସରେ କୁହାଯାଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛୁ। ଆଜିର ଭେକେନ୍ସି ଅଛି ବ୍ଲଗିଂକୁ ନେଇକି। ଆପଣମାନେ ଯଦି ବ୍ଲଗିଂରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣମାନଙ୍କ ପାଇଁ ଏଇ ଜବ୍ଟି ସୁଇଟେବଲ୍ ରହିବ। ଏଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକି ନା ପ୍ରତିଦିନ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଆସିବ, ଯାହାକି ଆପଣମାନଙ୍କ ପାଇଁ ଯେଉଁ ଜବ୍ ସୁଇଟେବଲ୍ ଥିବ ଆପଣମାନେ ସେଇ ଜବ୍କୁ ଚୁଜ୍ କରିପାରିବେ। ଏଣ୍ଡ ଆପଣମାନଙ୍କ ଭଲ ପାଇବା ଏଣ୍ଡ ସପୋର୍ଟ ଆମକୁ ଏମିତି ହିଁ ମିଳୁଥାଉ। ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବେ। ନେକ୍ସଟ ଦେଖିବା ବ୍ଲଗିଂର କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ର ମେନ୍ସନ୍ ଅଛି, ସେସବୁ ଆମେ ଦେଖିନେବା। ଚାଲନ୍ତୁ, ପ୍ରଥମେ ରହିଛି ବ୍ଲଗିଂ ଅଛି, ଡାଇଗ୍ରାମ ଦ ଇମେଜ୍ ତରଫରୁ ରହିଛି କଟକ ଲୋକେସନ୍ ପାଇଁ। ଏଣ୍ଡ ଆମେ ଜବ୍ ଡିଟେଲ୍ସରେ ଦେଖିବା, ପ୍ରଥମେ ରହିଛି ସାଲାରି ରହିଛି 8,000ରୁ ଷ୍ଟାର୍ଟ ହୋଇକି ବେସିକ୍ ସାଲାରି 8,000 ରହୁଛି। ଏଣ୍ଡ 34,000 ଟଙ୍କା ଆପଣମାନଙ୍କୁ ଏଥିରେ ମନ୍ଥଲି ସାଲାରି ମିଳିବ। ଏଣ୍ଡ ଫୁଲ୍ ଟାଇମ୍ ଆପଣମାନଙ୍କୁ ଜବ୍ କରିବା ପାଇଁ ପଡ଼ିବ, ଯେହେତୁ ସାଲାରି ପ୍ୟାକେଜ୍ ଗୋଟେ ଭଲ ରହିଛି ଏଣ୍ଡ ଫୁଲ୍ ଟାଇମ୍ ଜବ୍ ରହିବ, ମର୍ଣ୍ଣିଂ ସିଫ୍ଟ ଆପଣମାନଙ୍କ ପାଇଁ ରହିବ। ଭାବୁଛି କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣମାନଙ୍କୁ, ମର୍ଣ୍ଣିଂ ସିଫ୍ଟରେ ଆରାମସେ ଆପଣମାନେ କାମ କରିପାରିବେ। ଇନଷ୍ଟ୍ରକ୍ସନ୍ ଅଛି ଦେଖିନେବା। ଲାଇଫ୍ ଇଜ୍ ଷ୍ଟ୍ରେଟ୍ ଟୁ ରିସର୍ଚ୍ଚ ଦ ଡେ ଟୁ ୟୁନିଟ୍, ଦ ଡେ ଟୁ ୟୁନିଟ୍ ଆଣ୍ଡ ଡେ ଟୁ ପ୍ଲେସ୍ ଦ ଡେ। ଲାଇଫ୍ ଇଜ୍ ଷ୍ଟ୍ରେଟ୍ ଟୁ ବ୍ଲେମିଜ୍ ଦ ରେୟର୍ ଟୁ ବ୍ରିଙ୍ଗ ଏ ଅବ୍ଲିଗେସନ୍ ଟୁ ପୁଟ୍ ଏ ଥଟ୍ ଟୁ ସୋର୍ସ। ଲାଇଫ୍ ଇଜ୍ ଏ ରିଟ୍ରେଟ୍ ଟୁ ଦ ଇଲ୍ୟୁଜନ୍ ଅଫ୍ ମେକିଂ ଇଟ୍ ସର୍ଚ୍ଚ ଟୁ ଦ ରିସର୍ଚ୍ଚ ଟୁ ଦ ଡେ। ଲାଇଫ୍ ଇଜ୍ କ୍ୟୁ ଟୁ ସ୍ଲେଜ୍ ଟୁ ରେଡ଼୍ ଦ ଫୋନ୍ ଅଫ୍ ମେକିଂ ଇଟ୍ ସର୍ଚ୍ଚ ଟୁ ଦ କେୟାର୍ ଅଫ୍ ଟୁ ଡେ। ଲାଇଫ୍ ଇଜ୍ ୟୁଜ୍ ଟୁ ଦ ୱେଲ୍ଡ ଅଫ୍ ପୁଟିଂ ଦ ରାଇଟ୍ ଅଫ୍ ମେକିଂ ଇଟ୍ ରେଜ୍ୟୁମ୍ ଅଫ୍ ମେକିଂ ଇଟ୍ ରେୟର୍। ଲାଇଫ୍ ଇଜ୍ ଆଏ ଟୁ ଦ ରେୟର୍ ଅଫ୍ ମେକିଂ ଇଟ୍ ସ୍କେୟାର୍ ଟୁ ରେମେଡ଼ି ଦ ରେମେଡ଼ି ଟୁ ମେକ୍ ଦ ରେମେଡ଼ିଆଲ୍। ଲାଇଫ୍ ଇଜ୍ ୟୁଜ୍ ଟୁ ବି ଏ ସେଟଲ୍ ଅଫ୍ ମେକିଂ ଇଟ୍ ସ୍କେୟାର୍ ଟୁ ପାଇଲ୍ ଦ ର ଟୁ ସ ଦ କ୍ଲିନ୍ ଦ ହୋପ୍ ଦ ମେରିଟ୍। ଆଇ ଥିଙ୍କ୍ ଏଥିରେ ଇନଷ୍ଟ୍ରକ୍ସନ୍ କିଛି ମିଳିନି, ଏଥିରେ ବ୍ଲଗିଂର କିଛି ପାର୍ଟ ଗୋଟେ ରହିଛି, ଏଇଟା ଗୋଟେ ପୋଏମ୍ ଟାଇପ୍ର ରହିଛି, ସବୁଥିରେ ଫାର୍ଷ୍ଟରୁ ଷ୍ଟାର୍ଟ ହୋଇଛି ଲାଇଫ୍ ଇଜ୍ ଏ ଲାଇଫ୍ ଇଜ୍ ଏ। ତ ଆପଣମାନେ ଯଦି ଦେଖିନେବେ ଭଲସେ, ଭିଡ଼ିଓକୁ ପଜ୍ କରିକି ଆପଣମାନେ ଜାଣିପାରିବେ। ଜବ୍ ଟାଇପ୍ ଦେଖିଲେ, ସାଲାରି ମଧ୍ୟ ଦେଖିଲେ, ମର୍ଣ୍ଣିଂ ସିଫ୍ଟ ରହୁଛି, ଏବିଲିଟି ଟୁ କମ୍ୟୁଟ୍ ଆପଣମାନେ କଟକକୁ ଭିଜିଟ୍ କରିବା ପାଇଁ ପଡ଼ିବ ଆପଣମାନଙ୍କୁ, ଆଣ୍ଡ ଏକ୍ସପିରିଏନ୍ସ ରିକ୍ୱାର୍ଡ଼ ରହିଛି। ଏଣ୍ଡ ଆପଣମାନେ ଫ୍ରେଶର୍ ହୋଇଥିଲେ ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର୍ରେ ଆପଣମାନେ ଅଫିସିଆଲ୍ ଟାଇମ୍ରେ ହିଁ କଲ୍ କରିବେ କିମ୍ବା କଣ୍ଟାକ୍ଟ କରିବେ। ଓକେ, ତ ଏତିକି ଥିଲା ଜବ୍ର ଡିଟେଲ୍ସଟି। ଯଦି ଆପଣମାନଙ୍କୁ ଅନ୍ୟ କିଛି ଜବ୍ର ରିକ୍ୱାୟାର୍ ଥାଏ ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ରେ ଜଣାଇ ପାରିବେ। ଏଣ୍ଡ ଯଦି ଏହି ଜବ୍କୁ ରିଗାର୍ଡ଼ିଂ ନେଇକି ଯଦି ଆପଣମାନଙ୍କର ଅନ୍ୟ କିଛି ଡାଉଟ୍ ଥାଏ ତାହେଲେ ତାହା ମଧ୍ୟ କମେଣ୍ଟ ସେକ୍ସନ୍ରେ ଜଣାଇ ପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ସେୟାର୍ କରନ୍ତୁ ସେମାନଙ୍କ ମଧ୍ୟରେ, ଯାହାଦ୍ୱାରା ସେମାନେ ମଧ୍ୟ ଏହିସବୁ ଜିନିଷ ବିଷୟରେ ଜାଣିପାରିବେ। ଏମିତି ହିଁ ନୂଆ ଜବ୍ର ଗୋଟେ ନୂଆ ଅପଡ଼େଟ୍ରେ ଆମେ ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ହିନ୍ଦ।